ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି, କିନ୍ତୁ ଏହା ଆଗକୁ ଅଗ୍ରସର ହେଉନି। 18 ଦିନ ତଳେ ଯେଉଁଠି ଥିଲା ଏବେ ବି ସେଇଠି ରହିଛି। ମୌସୁମୀ ଅଗ୍ରସର ରେଖା ଭବାନୀପାଟଣା, ପୁରୀରୁ ଉପରକୁ ଉଠୁନି। ତେବେ ଆଗକୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। ଏହା ମୌସୁମୀକୁ ଅଗ୍ରସର କରାଇବାକୁ ଅନୁକୂଳ ସ୍ଥିତି ସୃଷ୍ଟି କରିବ ବୋଲି ଭାରତୀୟ ପାଣିପାଗ ବିଭାଗ (ଆଇଏମ୍ଡି) ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ଯିବା ପରବର୍ତ୍ତୀ ଖବର। ଭୋର ପ୍ରାୟ 5ଟା 20ରେ ଆର୍ୟନ୍ ବେସାମରିକର ଏକ ହେଲିକପ୍ଟର 407 ବିମାନ କେଦାରନାଥ ଗୁପ୍ତକାଶୀକୁ ଉଡ଼ାଣ ଭରିଥିଲା। ହେଲେ କୌଣସି କାରଣବଶତଃ କେଦାରନାଥ ଗୌରୀକୁଣ୍ଡରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ପାଇଲଟଙ୍କ ସମେତ ମୋଟ 7 ଜଣଙ୍କର ମୃତ୍ୟୁ ହୋଇଛି। 5 ଯାତ୍ରୀଙ୍କ ମଧ୍ୟରେ ଜଣେ ଶିଶୁ ଥିଲେ। ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଓ ଗୁଜରାଟ ରାଜ୍ୟରେ ଯାତ୍ରୀ ଥିବା କୁହାଯାଉଛି। ଦୁର୍ଘଟଣାର ଖବର ପାଇ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଯିବା ପରବର୍ତ୍ତୀ ଖବର। ଇତିହାସ ରଚିଲା ଓଡ଼ିଆ ସିନେମା ମୋ ବୁଟୁ ଭୂତ। ରଜରେ ଓଡ଼ିଆ ସିନେମାରେ ପୁଣି ଥରେ ଲେଖା ହେଲା ନୂଆ ଇତିହାସ। ପ୍ରଥମ ଥର ପାଇଁ ଓଡ଼ିଆ ସିନେମାକୁ ନେଇ ବକ୍ସ ଅଫିସରେ ସୃଷ୍ଟି ହେଲା ଝଡ଼। ପ୍ରଥମ ଦିନରେ ସିନେମା 51.2 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରିଛି। ଗୋଟିଏ ଭୂତ ସିନେମା ଭାବେ ଓଡ଼ିଆ ଚଳଚ୍ଚିତ୍ର ଦୁନିଆରେ ଐତିହାସିକ ପାଦଚିହ୍ନ ଛାଡ଼ିଲା। ଏଥିପାଇଁ ପ୍ରଯୋଜନା ସଂସ୍ଥା ଓଡ଼ିଆ ଦର୍ଶକଙ୍କୁ କୃତଜ୍ଞତା ଜଣାଇଛି। ଏହାଦ୍ୱାରା ଓଲିଉଡର ଅନ୍ୟତମ ସୁପରଷ୍ଟାର ବାବୁସାନ, ମେଗାଷ୍ଟାର ଅନୁଭବ ମହାନ୍ତିଙ୍କୁ ପଛରେ ପକାଇ ଦେଇଛନ୍ତି। ଯିବା ପରବର୍ତ୍ତୀ ଖବର। ରଜରେ ଉଜୁଳିଲା ସଂସାର ଅଜଣା ଗାଡ଼ି ଧକ୍କାରେ 3 ଜଣ ମୃତ। କେନ୍ଦୁଝରରେ ଘଟିଛି ଏଭଳି ଭୟଙ୍କର ସଡ଼କ ଦୁର୍ଘଟଣା। ଆଉ ଏହି ଦୁର୍ଘଟଣାରେ 3 ଜଣଙ୍କ ଜୀବନ ଯାଇଛି। ସଦର ଥାନା 49 ନମ୍ବର ଜାତୀୟ ରାଜପଥ ନାଟୁରଲି ଛକରେ ଅଜଣା ଗାଡ଼ି ଧକ୍କାରେ ବାଇକ୍ରେ ଆସୁଥିବା 3 ସାଙ୍ଗଙ୍କର ମୃତ୍ୟୁ ଘଟିଛି। ଶୁଆକାଟି ମାଇନିଂ ଛକ ଅଞ୍ଚଳରେ ରହୁଥିବା ଏହି 3 ସାଙ୍ଗ ରଜ ପାଇଁ ଡ୍ରେସ୍ କିଣିବାକୁ ଯାଉଥିଲେ। କିନ୍ତୁ ସେମାନଙ୍କୁ ପଛରୁ ଏକ ଟ୍ରକ୍ ଏମିତି ଧକ୍କା ଦେଲା ଯେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟ 2 ଜଣଙ୍କର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ଘଟିଛି। ରଜ ସମସ୍ତଙ୍କ ପାଇଁ ଖୁସି ଆଣି ଦେଇଥିବା ବେଳେ ପରିବାରରେ ଏବେ ଦୁଃଖର କଳା ବାଦଲ ଖେଳିଯାଇଛି। ପୁଅମାନଙ୍କୁ ହରାଇ ବେସାହାରା ହୋଇପଡ଼ିଛନ୍ତି ପରିବାର ଲୋକ।